ଉଜାଲା ଗ୍ୟାସ୍ ଟାଙ୍କି ଫାଟି ଚଳିଗଲା ପାଞ୍ଚ ବଖରା ଘର, ଅଳ୍ପକେ ବର୍ତ୍ତିଗଲେ ମା ଏବଂ ଝିଅ, ପୁଡ଼ି ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କାର ଆସବାବପତ୍ର। ଏଭଳି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ମାଣିକପୁର ଗ୍ରାମରେ। ଆଜି ଅପରାହ୍ନରେ ମାଣିକପୁର ଗ୍ରାମ ଜଗନ୍ନାଥ ମନ୍ଦିର ସାହିର ନାଲୁ ସିଂଙ୍କ ସ୍ତ୍ରୀ କନକ ସିଂ ଏବଂ ତାଙ୍କ ଝିଅ ଘରେ ରହିଥିବା ସମୟରେ କୌଣସି କାରଣବଶତଃ ବ୍ୟବହାର ହେଉଥିବା ଉଜ୍ଜଲା ଗ୍ୟାସ୍ ଟାଙ୍କି ଫୁଟି ଯାଇଥିଲା। ଗ୍ୟାସ୍ ବିସ୍ଫୋରଣର ପ୍ରଭାବ ଏଭଳି ରହିଥିଲା ଯେ ଘରର ଆଜବେଷ୍ଟ ଉଡ଼ାଇ ଦେଇଥିଲା। ବିସ୍ଫୋରଣ ପରେ ନିଆଁ ଲାଗି ପାଞ୍ଚ ବଖରା ଘର ଜଳି ଯାଇଛି। ଏଥିସହିତ ସମସ୍ତ ଆସବାବପତ୍ର ଜଳିବା ସହ ଝିଅକୁ ଦେବା ପାଇଁ ଘରେ ରଖାଯାଇଥିବା 20 ଭରି ସୁନା ଗହଣା, ନଗଦ 75,000 ଟଙ୍କା ଜଳି ଯାଇଛି। ଏତେ ବଡ଼ ଅଘଟଣ ପରେ ଘରେ ଥିବା ମା ଏବଂ ଝିଅ ବାହାରକୁ ଚାଲି ଆସିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ଖବର ପାଇ ଖଲିକୋଟରୁ 2 ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ କରିଥିଲେ। ନିଆଁ ଲିଭିବା ପୂର୍ବରୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ହେଲେ କେଉଁ କାରଣରୁ ଗ୍ୟାସ୍ ଟାଙ୍କିଟି ବିସ୍ଫୋରଣ ଘଟିଲା ଏହାର କାରଣ ଜଣାପଡ଼ିନାହିଁ। ଅଗ୍ନିକାଣ୍ଡର ଖବର ପାଇ କନେପୁର ରାଜସ୍ୱ ନିରୀକ୍ଷକ ପହଞ୍ଚି କ୍ଷୟକ୍ଷତିର ଆକଳନ କରି ଫେରିଛନ୍ତି। ତେବେ ଅଗ୍ନି ବିପନ୍ନକୁ ଏଯାବତ୍ କୌଣସି ସରକାରୀ ସହାୟତା ମିଳିନଥିବା ସୂଚନା ମିଳିଛି। ଗଜପତି ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।